ଆଗେ କୁହାଯାଉଥିଲା ରକ୍ତଦାନ ମହତ୍ଦାନ, ଏବେ ତା ସହିତ ଯୋଡ଼ି ହୋଇସାରିଛି ଅଙ୍ଗଦାନ ମହତ୍ଦାନ। ପୂର୍ବରୁ ଜୀବିତ ଲୋକ ଦେହରୁ ଅଙ୍ଗ ଆଣି ପ୍ରତିରୋପଣ କରାଯାଉଥିଲା ଅଙ୍ଗ ଆବଶ୍ୟକ କରୁଥିବା ରୋଗୀ ଦେହରେ। ଏବେ ଚିକିତ୍ସା ବିଜ୍ଞାନ ଆଉପାଦେ ଆଗକୁ ଯିବା ଫଳରେ ମୃତ ବ୍ୟକ୍ତିର ଶରୀରରୁ ଅଙ୍ଗ କାଢ଼ି ଆଣି ରୋଗୀ ଦେହରେ ପ୍ରତିରୋପଣ କରାଯାଇପାରୁଛି, ଯାହା ଆଧୁନିକ ଚିକିତ୍ସାର ଏକ ବଡ଼ ଉପଲବ୍ଧି। 1970ରେ ସିଏମ୍ସି ଭେଲୋରଠାରେ ଅଙ୍ଗ ପ୍ରତିରୋପଣର ପ୍ରଥମ ସଫଳତା ମିଳିଥିଲା। ତା ପରଠାରୁ ଦେଶର ବିଭିନ୍ନ ସ୍ଥାନରେ ଥିବା ବଡ଼ ବଡ଼ ଚିକିତ୍ସାଳୟକୁ ସମ୍ପ୍ରସାରିତ ହେବାରେ ଲାଗିଛି ଏଭଳି ଉଚ୍ଚମାନର ଚିକିତ୍ସା। କେବଳ ଭାରତ ନୁହେଁ, ପୃଥିବୀର ବହୁ ଦେଶରେ ଜାରି ରହିଛି ଆଖି, ହାତ, ହାର୍ଟ, ଲଙ୍ଗସ୍, ଲିଭର, କିଡ୍ନୀ, ଅଗ୍ନାଶୟ, ସ୍କିନ୍ ଓ ପିତକୋଷ ଇତ୍ୟାଦି ଶରୀରର ବିଭିନ୍ନ ଅଙ୍ଗ ଉଦ୍ଧାର ଓ ପ୍ରତିରୋପଣ ପ୍ରକ୍ରିୟା। କିଛି ଅଙ୍ଗ ଅଛି ଯେଉଁଗୁଡ଼ା ପ୍ରତିରୋପଣ ହୋଇପାରିବ, ତା ଭିତରେ ଅଛି ଅଟୋଲୋଗସ। ଅଟୋଲୋଗସ ଅଟୋଲୋଗସ ମାନେ ନିଜର ଜିନିଷ ନିଜ ଦେହରେ ଲାଗିବ, ଆଉ ଗୋଟେ ହେଉଛି ଅଲଗା ଜିନିଷ ଅଲଗା ଲୋକର ଜିନିଷ ଅଙ୍ଗ ଆସିକରି ଆଉ ଗୋଟେ ଲୋକ ଦେହରେ ଲାଗିବ। ସୋ ଆମେ ବଞ୍ଚିବା ଲୋକ ଯଦି ଅଙ୍ଗ ଦେବାକୁ ଚାହୁଁଛି, ଯେମିତି କିଡ଼ନୀ ରେନାଲ ଟ୍ରାନ୍ସପ୍ଲାଣ୍ଟ, ସୋ ଜଣେ ଆମର ଭଗବାନ ଦୁଇଟା କିଡ଼ନୀ ଦେଇଛନ୍ତି, ସୋ ଗୋଟେ କିଡ଼ନୀ ଯଦି ଦାନ କରିବ ସେଇ କିଡ଼ନୀଟା ଆଉ ଗୋଟେ ଲୋକର ଯେଉଁଟା ମ୍ୟାଚିଂ ହେଇକି ଲାଗିପାରିବ ତାର ଲାଗିପାରିବ। ଅଙ୍ଗଦାନ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ। ସଭିଏ ଜୀବନରେ କିଛି ନା କିଛି ଦାନ କରିଥାନ୍ତି, ଏହା ଖୁସି ଦେଇଥାଏ ଏବଂ ମାନବିକତାର ପରିଚୟ ଦେଇଥାଏ। ଅଙ୍ଗଦାନ ଦିବସ ଅବସରରେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଲୋକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କିପରି ଭାବରେ ଲୋକ ଆଗେଇ ଆସି ଅଙ୍ଗଦାନ କରିବେ ସେ ବିଷୟରେ ଅଭିଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଏକ ନାଟକ ପ୍ରସ୍ତୁତ କରିଥିଲୁ, ଯେଉଁ ନାଟକ ଦ୍ୱାରା କି ଆମେ ଲୋକମାନଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଅଙ୍ଗଦାନ ହେଉଛି ମହତ୍ ପୁଣ୍ୟ, ଗୋଟେ ପୁଣ୍ୟର କାମ। ତ ଏଭଳି ନାହିଁ କି ଗୋଟେ କିଛି ଆଖି କିମ୍ବା ଅନ୍ୟ କିଛି ଆପଣ ସୁବିଧା କିଡ଼ନୀ ଦାନ କରାଯାଏ, ଆପଣ ପ୍ରତ୍ୟେକଟି ଅଙ୍ଗ ଆପଣଙ୍କ ଶରୀରର ଦାନ କରିପାରିବେ। ଅଙ୍ଗଦାନ ହେଉଛି ବହୁତ ପୁଣ୍ୟର କାମ, ତ ଆମ ସ୍କିଟ୍ ଯୋଗୁଁ ଲୋକମାନେ ବହୁତ ସଚେତ ହୋଇଛନ୍ତି ମଧ୍ୟ, ଆଉ ହେବେ ବି ଆଗକୁ ଯାଇକି। ତ ଆମେ ଚାହୁଁଛୁ ଯେ ଲୋକମାନେ ଆଗକୁ ଆସିକି ନିଜ ଅଙ୍ଗ ଦାନରେ ନିଜର ମାନେ ସପୋର୍ଟ କରନ୍ତୁ। ଆଖି, ହାତ, ହାର୍ଟ, ଲଙ୍ଗସ୍, ଲିଭର, କିଡ଼ନୀ, ଅଗ୍ନାଶୟ, ସ୍କିନ୍ ଭଳି ଅଙ୍ଗଦାନ କିପରି ହୋଇପାରିବ ଏବଂ ସେସବୁର ସମୟସୀମା ବିଷୟରେ ଲୋକଙ୍କୁ ବୁଝାଇବା ସହ ନର୍ସିଂ ଛାତ୍ରୀମାନେ ଚିତ୍ରନାଟ୍ୟ ମାଧ୍ୟମରେ ଲୋକଙ୍କୁ କରିଛନ୍ତି ସଚେତନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କରିପାରିବେ ଅଙ୍ଗଦାନ, କିନ୍ତୁ ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିବା ଆବଶ୍ୟକ। ତାଙ୍କର କ୍ୟାନ୍ସର, ଏଚ୍ଆଇଭି, ହୃଦରୋଗ କିମ୍ବା ଅନ୍ୟ କୌଣସି ଜଟିଳ ରୋଗ ହୋଇନଥିବା ଦରକାର। 18ରୁ 65 ବର୍ଷ ବୟସ ଭିତରେ ସ୍ୱଇଚ୍ଛାରେ ଅଙ୍ଗଦାନ କରାଯାଇପାରିବ। ଅଙ୍ଗଦାନ ଦୁଇ ପ୍ରକାର, ଜୀବିତ ଅଙ୍ଗଦାନ ଓ ମୃତକ ଅଙ୍ଗଦାନ। ବଞ୍ଚିଥିବା ସମୟରେ ଜଣେ ବ୍ୟକ୍ତି ଚାହିଁଲେ 4ରୁ 6 ଘଣ୍ଟା ଭିତରେ ଲିଭର ଓ କିଡ଼ନୀ ଦାନ କରିପାରିବେ ଏବଂ ମୃତ ବ୍ୟକ୍ତିଙ୍କ ପରିବାର ଚାହିଁଲେ 4ରୁ 6 ଘଣ୍ଟା ଭିତରେ ଆଖି, ଲିଭର, କିଡ଼ନୀ ଏବଂ ହାର୍ଟ ଦାନ କରିପାରିବେ। ଏମ୍ସ ଭୁବନେଶ୍ୱରର ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ଅନେକ ଲୋକ ଅଙ୍ଗଦାନ କରିବାକୁ ଆଗେଇ ଆସିଛନ୍ତି। ଅନ୍ୟମାନଙ୍କୁ ଅନୁରୋଧ କରିବି ଯାହାଫଳରେ କି ସେମାନେ ଆଗେଇ ଆସନ୍ତୁ, ଏ ମହତ୍ତ୍ୱପୂର୍ଣ୍ଣ କାମରେ ନିଜର ଛୋଟ ଅବଦାନ ଦିଅନ୍ତୁ, ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତୁ। ବଞ୍ଚିଥିବା ଅବସ୍ଥାରେ ଆମେ ଯେତିକି ହସ ଫୁଟେଇ ପାରୁଛୁ ମଲା ପରେ ବି ଆମେ ହସ ଫୁଟେଇ ପାରିବା, ଆଠୁ ବଡ଼ ଖୁସି ଆଉ ଦୁନିଆରେ କିଛି ନାହିଁ। ମୁଁ ଏବେ ଡୋନେଟ୍ କଲା ପରେ ମୋତେ ଯେତିକି ଖୁସି ହେଉଛି, ମୋ ଲାଇଫ୍ରେ ମୁଁ ଯେତିକି ଆଚିଭମେଣ୍ଟ କରିଛି ସେତିକି ଖୁସି କେବେ ମିଳିନଥିଲା। ମୁଁ ବି ଅନ୍ୟମାନଙ୍କୁ ଅନୁରୋଧ କରୁଛି ଏଭଳିଆ ମହତ୍ତ୍ୱ ପଦକ୍ଷେପରେ ଆଗକୁ ଆସନ୍ତୁ, ଆଉ ସମସ୍ତେ ସହଯୋଗ କରିକି ଅର୍ଗାନ୍ ଡୋନେସନ୍ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ପରିବାରମାନଙ୍କୁ କନସେନ୍ସ କରନ୍ତୁ। ଆପଣ ବି ଚାହୁଁଛନ୍ତି ଯଦି ଅନ୍ୟମାନଙ୍କୁ ବୁଝେଇକି ଏ ବିଷୟରେ ସଚେତନ କରନ୍ତୁ। ଅଙ୍ଗଦାନ ବର୍ତ୍ତମାନ ସମୟର ଏକ ବିରାଟ ଆବଶ୍ୟକତା, ଯେଉଁ ଆବଶ୍ୟକତାକୁ କେବଳ ଅଙ୍ଗଦାନ ମାଧ୍ୟମରେ ପୂରଣ କରାଯାଇପାରିବ। ଅଙ୍ଗଦାନ କରି ଅନେକ ଅନେକ ଲୋକଙ୍କ ଜୀବନ ବଞ୍ଚାଯାଇପାରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।